ବଡ ଠାକୁର ହେ ବଡ ଠାକୁର ଠକପଣ କେବେ ଛାଡ଼ିବ ମହାବାହୁ ହୋଇ ନିରାଶ କରିଲେ ଆଉ କେ କାହିଁକି ଲୋଡ଼ିବ ମୋ ଦୁଃଖ ହସ୍ତିନା ଠାରୁ ଭାରି ବୋଲି ଲଙ୍ଗଳେ ଥରେ ନ ତାଡ଼ିବ ଜଞ୍ଜାଳ ପ୍ରଳମ୍ବା କନ୍ଧେ ବସେ ମୋର କେବେ ତାର ମୁଣ୍ଡ ମୋଡ଼ିବ କେବେ ତାର ମୁଣ୍ଡ ମୋଡ଼ିବ ତୁମ୍ଭେ ଥାଉ ଥାଉ ପ୍ରଭୁ ଏ ଦିନ କି ଚିନ୍ତା ସାଗରରେ ବୁଡ଼ିବ ଶରଣ ପଞ୍ଜର ବାନା କାହା ପାଇଁ ନୀଳଚକ୍ରେ ଆଉ ଉଡ଼ିବ ଦେଖୁ ଦେଖୁ ତୁମେ ଅନାଥ ହୋଇଏ ଦେଖୁ ଦେଖୁ ତୁମେ ଅନାଥ ହୋଇଏ ଦାସ ଯଦି ଦାଣ୍ଡେ ଗଡ଼ିବ କଳ୍ପଲତା ତଳେ ବସି ଉପବାସେ ଭୋକରେ ଏପେଟ ପୋଡ଼ିବ ଭୋକରେ ଏପେଟ ପୋଡ଼ିବ ଦିଅ କି ନଦିଅ ଏ ଦାସକୁ କେବେ ଦାସ ପାଦ ତଳେ ପଡ଼ିବ ଏତିକି କରୁଣା କରିବ ଏମନ କେବେ ତୁମକୁ ନ ହୁଡ଼ିବ ମହାବାହୁ ତୁମେ ରଥ ପରେ ଥିବ ମହାବାହୁ ତୁମେ ରଥ ପରେ ଥିବ ଏ ଦାସ ଦିହାତେ ଭିଡ଼ିବ ଶଶାଙ୍କ ଧବଳ ମୁଖ ଦେଖି ମୋର ପିଣ୍ଡରୁ ପରାଣ ଛାଡ଼ିବ ମୋର ପିଣ୍ଡରୁ ପରାଣ ଛାଡ଼ିବ।